ଜୁଜୁ ଆପଣ ଆସନ୍ତୁ। ବର୍ତ୍ତମାନ ଅଙ୍ଗା ପାଳି। ଅଙ୍ଗା ଡାକି ଦିଅନ୍ତୁ। ରଥ ସିଧା ବର୍ତ୍ତମାନ ସିଧା କଡ଼କ ପ୍ଲେୟାର ପପୁଆଏ ସ୍ୱାଗତ। ଆମର ହଉଛି ପପୁନ ପପୁରୁ ତାଳେ ଟିକେ ହାୟ କରିଦେ। ମାଝି ବାବୁ କମାଣ୍ଡୋ କାନ୍ନା କାନ୍ନା ପୁରା ହାର୍ଡ ପ୍ଲେୟାରଟା। ଆସିବ ମୋର ଚିକୁ ଆଇଡି ଦାମ ଦାମ ଗଲେ ଦାମ କାନ୍ନା କାନ୍ନା ଯେ କି ଲେଡିସ୍ ଶିବା ପପୁ ମାରାଣ୍ଡି ନାଳୁ ଆଉ କିଏ ନା ମୁଁ ଏପଟର ସ୍କ୍ୱାଡ୍ ରେଡି। ବର୍ତ୍ତମାନ ଖେଳ ଆରମ୍ଭ ହବ। ପୁରା ସିରିଜ ଖେଳ ହବ। ନାଦିକ ମାର ହଁ ସାବା ଦେଖେ দেব আগ্রহ মালু মানে এমনি লেখুଛୁ ओए डाला प्रश्न बच्चे में उत्तर दो गुटे बोल चाटे ମୁଁ ମାଗି ଯାଏ ମତେ କହିଲା ସିଙ୍ଗିଲ ଆରାମ ତୁ କୋଡ଼ିଏରେ ଖାମାରିବୁ ଆମେ ମନା କରୁ এই যে কথাটা কইল ওই সারা আসি বুড়া আলি মু মানে মু খেলতুলা আলি জন ওই দাম জানে উপর চুরি সহিত তা দেহ চুরি পাছ নাই কাম হচ্ছে কাম ঘুচে হচ্ছে দেখা কিন্তু মু ভাবি দেই কথা ভাবিলা এই কোন ভাবি দিল কো মু ভাবি দিনি যে স্পিড বল জুজুর কেঞ্চা সিস্টেম আছে হ্যাঁ সেবা কেঞ্চা পার্টিটা ସେ ହଉଛି କେଞ୍ଚା ପାଣି ଫାଣି ବାନିଲନି ସୁଇ ପଇ ପହଁରି କିନ୍ତୁ ପ୍ରଭୁ ମା କଣ ମା ବାବା ବରାନାଥ କାଡୁ ଭାଇ ଯୋଉ ନେଇଗଲେ ବଲ କାଡୁ ଟାଇପ ର 3 ପିସ୍ ଖାଇଲେ କାଡୁ ଭାଇ ଯୋଉ ଫାଷ୍ଟ କେଟ୍ ଟା ଛାଡିଲ କଣ ପାଇଁ ଛାଡିଲ ହାତ ଟାଣ କରି ଦେଇଥିଲା କହୁଛି ଆମେ କେବେ ଆଶା କରିନଥିଲୁ 2 ଓଭରରୁ 4 ରନ୍ ଚେଞ୍ଜ ହବନି ବୋଲି ଆମେ କହିନି ବିପିନ ବାବୁ ରହିଯିବ ଯଦି ବିପିନ ମୁଁ ଠାକୁ ନା 4ଟା ବଲ ପାସ୍ ହେଲା ପ୍ରଭୁ ଆଉ ଦିଟା
ଆସିଗଲା ହେ ପ୍ରଭୁ ଆଉ ଗୋଟେ ପାସ୍ ଲାଷ୍ଟ ଦେଖିଆ ଲାଷ୍ଟ ଯୋଉ ଡାକିଲୁ ରନ୍ ଆଉଟ୍ ହେଲା ରଞ୍ଜନ ହେଲା ରଞ୍ଜନ ଭଳିଆ ଯୋଉ ଉଦ୍ୟମାନ ପିଲା ପ୍ରଭୁ ରଞ୍ଜନ ଗଲା ଭାଇ ତାପରେ ଲାଷ୍ଟ କୁ ଆଇଲା ଯୋଉ ମୁଁ କହିନି ଯଦି ମାରିଦବ ସିଏ ସାରା ଠାକୁର ଅଛନ୍ତି ମୋ ଦେଇ ପଠେଇଦେଲେ ମୁଁ ଆସିଥିନା ଯାଅ ଠାକୁର ଜୟ ମାଗୁର ମାଛ ଧରିଲୁ ଛାତି ପୁରା ଉଠିଲା ଆଉ ଏବେ ଗୁଛି ବାଛି ବଲ୍ ଟା ନେଇ ଗଲା ମାନେ 6ଟା ବଲ୍ ଯୋଉ ଡଟ୍ ଗଲେ ପପୁ ଭାଇ 6ଟା ବଲ୍ ଯୋଉ ଡଟ୍ ଗଲା ମାନେ ସେ କଣ ଭାବିଥିଲା କଣ ମାନେ ତା ଭିତରେ ବି ତା ମନ ଭିତରେ ବି ଥିବ କାଳେ 3-4 ପାର ଜୋତାର ପିଟା ଖାଇଯିମି କି ଜୋତାର ପିଠା ଆମର ତାରି ଭଲ ଲାଗେ ସିଏ କହିଲାଣି ପୁରା କନଫିଡେନ୍ସ ଥିଲା ଯଦି ମୁଁ ଆଗରେ ଖେଳିବି ତାକୁ ସିଓର ଡଟ୍ ନା ନା ବିପିନ ଏଟା ତ କିଛି ନଥିଲା ମହାନ ଇମେଜ ଠାରୁ ବଡ କମାଣ୍ଡୋ ଠାରୁ ବଡ ଆପଣ ସମ୍ବଲପୁର ଠାରୁ ବଡ ଯୋଉ ଟିମ୍ ଓୟୋ 11 ଆମେ ତା ସାଙ୍ଗରେ ଡ୍ର କରେଇଛୁ ଆମେ ଭାରି ଖୁସି ଆଉ ଆମର ଭାରି କନଫିଡେନ୍ସ ଆମେ ମାନେ ଭାବୁଛୁ